ପିତ୍ତଳ ଢାଳ, ତୁଣ୍ଡରେ ମଙ୍ଗଳ ହୁଳହୁଳି, ଲମ୍ବା ଧାଡ଼ିରେ ମା ଭଗବତୀଙ୍କ ଦର୍ଶନ ପାଇଁ ସମବେତ ହୋଇଛନ୍ତି ମହିଳା। ଆଖି ଯୁଆଡ଼େ ଯୁଆଡ଼େ ଯାଉଛି, ଦେଖା ହେଉଛି କେବଳ ମହିଳା ଆଉ ମହିଳା। ପ୍ରତ୍ୟେକଙ୍କ ଢାଳରେ ରହିଛି ପବିତ୍ର ହଳଦୀ ମିଶ୍ରିତ ଜଳ ସାଙ୍ଗକୁ ମନ୍ଦାର ଫୁଲ। ଉତ୍କଣ୍ଠା ଓ ଆବେଗର ସହିତ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ମାଆଙ୍କ ଘଟ ଆସିବ ଏବଂ ସେମାନେ ଏହି ପବିତ୍ର ଜଳରେ ଦେବୀଙ୍କ ପାଦ ଧୌତ କରିବେ। ଅନେକ ବାଟ ଯାଏ ଲମ୍ବିଛି ଧାଡ଼ି, ପ୍ରବଳ ଭିଡ଼ ସାଙ୍ଗକୁ ଅସହ୍ୟ ଗରମ ସେମାନଙ୍କୁ ବିବ୍ରତ କରିପାରୁନାହିଁ। ଶାନ୍ତ ଓ ଶୃଙ୍ଖଳିତ ଭାବେ ସେମାନେ ଚାହିଁ ବସିଛନ୍ତି ମାଆଙ୍କ ଆଗମନକୁ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳୁଛି ଏହି ହଳଦୀ ପାଣିରେ ମା ସାନ୍ତାଣୀଙ୍କ ଗୋଡ଼ ଧୋଇଦେବାର ଦୃଶ୍ୟ। ଏଭଳି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମାଆଙ୍କର ଉପରେ ବହୁତ ବିଶ୍ୱାସ ଅଛି, ମା ସ୍ୱୟଂ ସମ୍ଭୂତା। ମାଆଙ୍କର ଆଶୀର୍ବାଦ ନେବା ପାଇଁ ଗୋଡ଼ ଧୋଇବା ମାନେ ଯାହା ମନସ୍କାମନା କରିଥିବ ସବୁ ସମ୍ପୂର୍ଣ୍ଣ ହେବ। ଯେତେବେଳେ ଯାତ୍ରା ହୁଏ ଆମେ ଆସୁ, ମାଆଙ୍କ ଚରଣ ସ୍ପର୍ଶ କରି ପାଦ ଧୁଆ କରି ଆମେ ଆଶୀର୍ବାଦ କାମନା କରି ଘରକୁ ଫେରୁ। ତାଙ୍କର ଝାଟେ ଆଡ଼ୁ ପହଁରି ଆଡ଼ୁ ଦାଣ୍ଡ ପହଁରିଲି, ଗୋଡ଼ ଧୋଇଲି, ତାଙ୍କର ଆଶୀର୍ବାଦରୁ ମୁଁ ବହୁତ କିଛି ପାଇଛି। ହଁ, ପାଞ୍ଚଟାରୁ ଆଇଛି, ଚାଲି ଚାଲି ଆସିଛି, ଗୋଡ଼ ବି ବେଣ୍ଡିସ୍ କରିଛି। ଆଉ ତାଙ୍କର ଦୟା, ମୁଁ ଫୁଲ ଧରିଛି, ଦୀପ ଧରିଛି, ତାଙ୍କର ଆଶୀର୍ବାଦରୁ ଆଜି ଆମେ ବହୁତ ଭଲରେ ଅଛୁ। ଭଜନ ସହିତ ଏକାକାର ହୋଇଛି ଭକ୍ତି, ଭଗବତୀଙ୍କ ସାନ୍ନିଧ୍ୟ ଅପେକ୍ଷାରେ ରୁଣ୍ଡ ହୋଇଛନ୍ତି ଭକ୍ତ। ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବ୍ରହ୍ମପୁର ପାଲଟିଛି ଜନସମୁଦ୍ର, ପହଞ୍ଚିଛନ୍ତି ଦୂରଦୂରାନ୍ତରରୁ ଯାତ୍ରୀ। ଶଙ୍ଖ କାହାଳୀ ଓ ହୁଳହୁଳିରେ ମଙ୍ଗଳ ଧ୍ୱନି ଭିତରେ ମାଆଙ୍କ ଚାଲିଛି ସାହି ପରିକ୍ରମା। ଭଜନ କୀର୍ତ୍ତନ ଓ ବାଜା ବାଜଣା ସହିତ ଦେବୀଙ୍କ ଜୟଗାନ ପରିବେଶକୁ ମୁଖରିତ କରିଛି। ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପ ଦେଶୀ ବେହେରା ସାଇଠୁ ଆରମ୍ଭ କରି ସାନ ବଜାର, ବଡ଼ ବଜାର ଓ ରାଜବାଟି ଯାଏଁ ସୋରିଷ ପଡ଼ିବାକୁ ଜାଗା ନାହିଁ। ଘଟ ସୁରପୁଣି ମା ଭଗବତୀଙ୍କ ଟିକିଏ ଦର୍ଶନ ପାଇଁ ଭକ୍ତଙ୍କ ମନରେ ସୃଷ୍ଟି ହୋଇଛି ବ୍ୟାକୁଳତା। କିଏ କେଉଁ ପ୍ରକାରେ ମାଆଙ୍କ ନିକଟକୁ ମାନସିକ ଧରି ଧାଇଁ ଆସିଛନ୍ତି। ମା ମଙ୍ଗଳାମୟୀ ଭକ୍ତଙ୍କ କାମନା ପୂରଣ କରନ୍ତି। ଏଇ ଯେଉଁ ମହିଳାମାନଙ୍କର ମାଆଙ୍କର ପାଦ ଦର୍ଶନ, ହଜାର ଲକ୍ଷ ଲକ୍ଷ ମହିଳା ଆସିକି ମାଆଙ୍କ ପାଖରେ ଶରଣଗତ ହେଇକି ପାଦ ଦେଉଛନ୍ତି, ହଁ, ମାଆଙ୍କ ଆଶୀର୍ବାଦ ନେଉଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ମାଆଙ୍କର ମହିମା ଅପାର ମହିମା, ବହୁତ ଖୁସି ଲାଗିଲା ମାଆଙ୍କ ଦର୍ଶନ କରିକି, ପାଦ ଦର୍ଶନ କରିକି ମହା ବହୁତ ଖୁସି, ଏତେ ଆନନ୍ଦ ଲାଗିଲା ଆଜି ଏ ଗହଳି କିଛି ଆମକୁ ଜଣାଗଲାନି, ଏ କଷ୍ଟ କିଛି ଜଣାଗଲାନି ମାଆଙ୍କର ପାଦ ଧୋଇକିରି ଯେ ଦର୍ଶନ କଲୁ। ଦେବୀଙ୍କ ଏଭଳି ମାନବ ଲୀଳା ଅନନ୍ୟ, ଅନନ୍ୟ ଏହାର ପାଦ ଧୌତ ପରମ୍ପରା, ଧର୍ମଝଣ୍ଡା ଓ ରଥ ନିମନ୍ତ୍ରଣ, ଯାହାକୁ ଦେଖିବା ପାଇଁ ଛୁଟୁଛି ଭକ୍ତଙ୍କ ସୁଅ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟ ଶୁଭେନ୍ଦୁଙ୍କ ସହିତ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।